ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଦୋଳ ପୂର୍ଣ୍ଣିମାରେ ମୋର ହାର୍ଦ୍ଦିକ ଅଭିନନ୍ଦନ, ଢେର ସାରା ଶୁଭେଚ୍ଛା, ଶୁଭକାମନା, ପ୍ରୀତିଭରା ଅଭିନନ୍ଦନ ଏବଂ ସାରସ୍ୱତ ନମସ୍କାର। abhiyan.com ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ବାସନ୍ତୀ ଲତା ଜେନା, ଶିକ୍ଷୟିତ୍ରୀ, ଗାନ୍ଧୀନଗର ଜିଲ୍ଲା ନବରଙ୍ଗପୁର। ମୋର ସୁରଚିତ କବିତାର ଶୀର୍ଷକ ଦୋଳ ପୂର୍ଣ୍ଣିମା। ଶୁଣିବା ଦୋଳ ପୂର୍ଣ୍ଣିମା। ବସନ୍ତ ଋତୁରେ ଶୁକ୍ଳ ଦଶମୀରେ ବିମାନେ ବୁଲିବେ ଦେବ, ଭକ୍ତମାନେ ତାଙ୍କୁ କାନ୍ଧରେ ଧରିଣ ଆନନ୍ଦେ ପାଳନ୍ତି ପର୍ବ। ଜଗନ୍ନାଥଙ୍କର ପ୍ରତିନିଧି ରୂପେ ଦୋଳ ଗୋବିନ୍ଦ ବୁଲିବେ, ଘରେ ଘରେ ଦ୍ୱାରେ ଦ୍ୱାରେ ବିଜେ ହେବେ, ଭୋଗ ରାଗ ଭୁଞ୍ଜୁଥିବେ। ଦୋଳ ପୂର୍ଣ୍ଣିମାରେ ଦୋଳ ମଣ୍ଡପରେ ବିରାଜମାନ ଗୋବିନ୍ଦ, ସେଠାରୁ ଯାଇଣ ଝୁଲଣ ଦୋଳିରେ ଝୁଲିବେ ଯେ ଆଦି କନ୍ଦ। ଦୋଳ ପୂର୍ଣ୍ଣିମାରେ ନୂଆ ପାଞ୍ଜି ହୁଏ ନାହାକ ପଡ଼ି ଶୁଣାନ୍ତି, ବର୍ଷା ପାଣି ପାଗ ଫସଲ ଅମଳ ଶୁଭ ଅଶୁଭ ଜଣାନ୍ତି। ଦୋଳ ପୂର୍ଣ୍ଣିମାର ପୂର୍ବ ବା ପର ଗାଁରେ ହୁଏ ମେଲଣ, ନିମନ୍ତ୍ରିତ ହୋଇ ମେଲଣ ମଣ୍ଡପେ ଆସିଥାନ୍ତି ଦେବଗଣ। ଭକ୍ତଗଣମାନେ ପୂଜା ଭୋଗ ଦେଇ କରିଥାନ୍ତି ଆବାହନ, ସାରା ସଂସାରର ଦୁଃଖ ହରିନିଅ, ସାରା ସଂସାରର ଦୁଃଖ ହରିନିଅ, ଦୁଃଖ ହାରି ଆର୍ତ ତ୍ରାଣ। ମେଲଣ ମଣ୍ଡପେ ସଂକୀର୍ତ୍ତନ ଯାତ୍ରା ହୋଇଥାଏ ଆୟୋଜନ, କିଣା ବିକାରେ ତ ଜୁଆର ଛୁଟଇ ଘର ପାଇଁ ପ୍ରୟୋଜନ। ଫଗୁଣ ପରବ ପାଳନ ହୁଅଇ ପୂର୍ଣ୍ଣିମାର ପରଦିନ, ରାଧା ଗୋବିନ୍ଦଙ୍କ ହୋଲି ଖେଳ ପରି ସର୍ବେ ହୁଅନ୍ତି ରଙ୍ଗୀନ। ହୋଲି ଖେଳିଥାନ୍ତି ଆନନ୍ଦ ବାଣ୍ଟନ୍ତି, ହାପି ହୋଲି କହି କହି ପିଲାଠାରୁ ବୁଢ଼ା ସଭିଏ ଖେଳନ୍ତି ଫଗୁ ଅବିରକୁ ନେଇ। ନାଲି ନେଳି ଅବା ସବୁଜ ଗୋଲାପି, ନାଲି ନେଳି ଅବା ସବୁଜ ଗୋଲାପି, ହାତ ମୁଠା ପୁରି ଥାଏ ମୁଖରେ ଲଗାଇ ଶୁଭେଚ୍ଛା ଜଣାନ୍ତି, ମନ ଖୁସି ହୋଇଯାଏ। ରାଧା ଗୋବିନ୍ଦଙ୍କ ହୋଲିର ପରବ ପ୍ରତି ପ୍ରାଣ ଛୁଇଁ ଯାଏ, ଶାନ୍ତି ମୈତି ପ୍ରୀତି ହୋଲି ଆଣିଥାଏ, ପ୍ରେମ ରଙ୍ଗ ବୁଣି ଦିଏ। ହୋଲିକା ରାକ୍ଷସୀ ହୋଲିରେ ଜଳିଲା, ଧର୍ମର ସ୍ଥାପନା ହେଲା, ସତ୍ୟ ଦୟା କ୍ଷମା ମାନବ ସଂସାରେ କରୁଣାରେ ଭରିଗଲା, ସତ୍ୟ ଦୟା କ୍ଷମା ମାନବ ସଂସାରେ କରୁଣାରେ ଭରିଗଲା। ଧନ୍ୟବାଦ। ଜୟ ଜଗନ୍ନାଥ।